ସମସ୍ତଙ୍କୁ ନମସ୍କାର। ଆଜି ରବିବାର, ପ୍ରଭୁ ସୂର୍ଯ୍ୟଦେବଙ୍କର ପୂଜା ଅର୍ଚ୍ଚନା ଦିବସ। ପ୍ରଭୁ ସୂର୍ଯ୍ୟଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାରକୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ସୂର୍ଯ୍ୟଙ୍କ ଭଳି ସମସ୍ତେ ତାଙ୍କର ପଦାନୁସରଣ କରିବା, ପ୍ରଭୁଙ୍କର ପଦାନୁସରଣ କରିବା ଉଚିତ। ପ୍ରଭୁ ସୂର୍ଯ୍ୟ ଖରାପ ବସ୍ତୁ ଉପରେ ପଡ଼ନ୍ତି, ଭଲ ବସ୍ତୁ ଉପରେ ପଡ଼ନ୍ତି, କିନ୍ତୁ ସେ କେବଳ ତା ଦେହରୁ ଜଳୀୟ ଅଂଶକୁ ନେଇ ମାନବ ହିତ ପାଇଁ ବର୍ଷାର ସୃଷ୍ଟି କରନ୍ତି। ଜିନିଷ ଗୁଡ଼ିକ ସେମିତି ପଡ଼ିଥାଏ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଏହି ଅବସରରେ ଆପଣମାନଙ୍କ ପାଇଁ ଗୋଟେ କଥା ମୁଁ ରଖିବାକୁ ଚାହେଁ। ସେ କଥାଟି ହେଲା, ଲୋକଙ୍କ କାମ ହେଲା କହିବା। लोग का काम है कहना। ଲୋକ ଭଲ କଲେ କହିବେ, ମନ୍ଦ କଲେ କହିବେ, ଯାହା ହେଲେ ବି କହିବେ। ଏହି ସଂକ୍ରାନ୍ତରେ ମୁଁ ଗୋଟିଏ ଗପ ଆପଣଙ୍କ ଆଗରେ ରଖିବା ପାଇଁ ଚାହେଁ। ଦିନେ ବାପ ପୁଅ ଗୋଟିଏ ଗଧ କିଣିବାକୁ ବଜାରକୁ ଗଲେ। ଗଧଟିଏ କିଣିଲେ। ଗଧଟି କିଣି ଚଲେଇ ଚଲେଇ ଆସୁଥାନ୍ତି, କିଛି ଲୋକ ଗୋଟେ ଛକରେ ଦେଖାହେଲେ। କହିଲେ, "ଆରେ ଆରେ, ଗୋଟେ ଏଡ଼େ ବୋକା, ଗୋଟେ ଗଧଟାକୁ ଚଲେଇ ଚଲେଇ ନେଉଛନ୍ତି, ଜଣେ କିଏ ବସୁନାହାନ୍ତି ତା ଦେହରେ?" ବାପ ବସିଲା, ପୁଅ ଚଲେଇ ଚଲେଇ ନେଲା ଅଡ଼େଇକିରି। ଥୋଡ଼ାଏ ବାଟ ଗଲେ, ଆଉ ଗୋଟେ ଛକରେ ଲୋକ କିଛି ଦେଖାହେଲେ। କହିଲେ, "ଦେଖ, ବାପଟା ବସିଛି, ଛୁଆଟା ଚାଲି ଚାଲି ଯାଉଛି।" ଶେଷରେ ବାପ ଓହ୍ଲେଇ ପଡ଼ିଲା, ଛୁଆକୁ ବସେଇକି ଚଲେଇଲା। ସେଇ ଘଟଣା ପୁଣି ଆଗ ଛକରେ ଘଟିଲା। ଲୋକ ସେଇଆ କହିଲେ। ଲୋକଙ୍କ କଥା ନ ସହିପାରି ବାପ ପୁଅ ଦୁଇ ଜଣ ଯାକ ଗଧ ଉପରେ ବସିଲେ। ଗଧ ଚାଲି ଚାଲି ବହୁ କଷ୍ଟରେ ଯାଉଥାଏ। କିଛି ଦୂର, ଅନତି ଦୂରରେ ଗୋଟିଏ ଛକରେ ଲୋକ କିଛି ଦେଖାହେଲେ। କହିଲେ, "ଆରେ, ଗଧଟା ଗୋଟେ ପଶୁ, ତା ପିଠିରେ ଦୁଇ ଜଣ ବସିଛନ୍ତି।" ଶେଷରେ ଗଧଟି ଉପରୁ ସମସ୍ତେ ଦୁଇ ବାପ ପୁଅ ଓହ୍ଲେଇ ପଡ଼ିଲେ। ଗୋଟେ ବାଉଁଶ ଆଣି ଗଧକୁ ବାନ୍ଧି ଟାଙ୍ଗିକିରି ଭାର କରିକି ନେଇକି ଗଲେ। ଶେଷରେ ଗଧଟି ଗଁ ଗଁ ହେଇ ମଲା। ଇଏ ହେଉଛି ସାମାଜିକ ବ୍ୟକ୍ତିମାନଙ୍କର ଆକ୍ଷେପମୂଳକ କଥା। ବନ୍ଧୁଗଣ, ତାକୁ ଯଦି ଲକ୍ଷ୍ୟ କରିବେ, ଆପଣ ଜୀବନରେ ଉନ୍ନତି କରିପାରିବେ ନାହିଁ। ଏଣୁ ଏଥିପ୍ରତି ସଜାଗ ରହି କାହାରି କଥାକୁ ଭ୍ରୂକ୍ଷେପ ନ କରି ନିଜ କର୍ମପଥରେ ଆଗେଇ ଯିବେ, ପ୍ରଭୁଙ୍କ ପ୍ରତି ଲୟ ରଖିବେ, ଏତିକି ହେଉଛି ମୋର ଆଜି ଆପଣମାନଙ୍କୁ ନିବେଦନ ରହୁଛି। ଜୟ ଜଗନ୍ନାଥ।